କନ୍ୟା ରାଶି କିଙ୍ଗ ଅଫ୍ ସୋର୍ସ ନାଇଟ୍ ଅଫ୍ ସୋର୍ସ ସେଭେନ୍ ଅଫ୍ ୱାଣ୍ଡସ୍ ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର ଆଜି ପରିବାରର କିଛି ଖୁସି ମିଳିବ ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ ଘରକୁ କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣାକିଣି କରିପାରନ୍ତି ସୌଖୀନ ଦ୍ରବ୍ୟ ଆପଣଙ୍କର ବସ୍ତ୍ର କିମ୍ବା କିଛି ଇଲେକ୍ଟ୍ରୋନିକ୍ସର ପସନ୍ଦର ଦ୍ରବ୍ୟ ଇଏ ବି ଆପଣଙ୍କୁ ଆଜି ପ୍ରାପ୍ତି ହେବ ବିଜନେସ୍ ମ୍ୟାନ୍ ପ୍ରଫିଟେଡ୍ ରହିବେ କିଛି ନୂଆ କାମକୁ ନେଇକି ନୂଆ ପ୍ରୋଜେକ୍ଟକୁ ନେଇକି ଯେଉଁମାନେ କିଛି ଚାହୁଁଥିଲେ ଏ ଦିଗରେ କିଛି ପରିବର୍ତ୍ତନ କରିବା ଆଜି ଏଇ ଦିଗରୁ କିଛି ସାହାଯ୍ୟ ମିଳିଯିବ ବହୁତ ବଢ଼ିଆ ଦିନ ଅଛି କେବଳ ପର୍ସନାଲ୍ ନାହିଁ ପ୍ରଫେସନାଲ୍ ଫିଲ୍ଡର ମଧ୍ୟ କିଛି ଉନ୍ନତି ହେବ କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ ସ୍ପେଶାଲି ରିଲେସନ୍କୁ ନେଇକି ଆପଣ ଆଜି ଖୁସି ହେବେ ଶୁଭ ରଙ୍ଗ ରେଡ଼୍ କଲର୍ ଶୁଭ ସଂଖ୍ୟା 9 ଶୁଭ ସମୟ 9:35 ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ ଆଶୀର୍ବାଦ ପ୍ରାପ୍ତି ହେବ